ମଧ୍ୟାହ୍ନ ଭୋଜନର ବାଟମାରଣାକୁ ନେଇ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା 20 କୁଇଣ୍ଟାଲ ଚାଉଳ ପ୍ରଧାନଶିକ୍ଷକ ବିକ୍ରୟ କରିଥିବା ଅଭିଯୋଗରେ ବିଦ୍ୟାଳୟରେ ଦେଖାଦେଇଛି ଉତ୍ତେଜନା। ପ୍ରଧାନଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଦ୍ୟାଳୟରେ ତାଲା ପକାଇ ଗ୍ରାମବାସୀ ଦେଇଛନ୍ତି ଧାରଣା। ଅନ୍ୟପଟେ ବିଦ୍ୟାଳୟ ବନ୍ଦ ଥିବାରୁ ବାହାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆଳୁମେଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ସାରିପୁତ ଟୁଡୁ ଗତ ଅକ୍ଟୋବର ମାସ ଏବଂ ଚଳିତ ମାସ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା 20 କୁଇଣ୍ଟାଲ ଚାଉଳ ବିକ୍ରି କରି ଦେଇଥିବା ନେଇ ଅଭିଭାବକ ଏବଂ ଗ୍ରାମବାସୀ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆସୁନଥିବା ବେଳେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। କି ଆପଣ ନାଁଟା କ'ଣ କହିବେ? ମୁଁ ମମତା ଜେନା, ଆଳୁମେନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ଦେଖନ୍ତୁ, ଯୋଉ ପିଲାମାନେ ବାହାରେ ବସୁଛନ୍ତି, ଅଭିଭାବକମାନେ ମଧ୍ୟ ଧାରଣାରେ ବସୁଛନ୍ତି, କ'ଣ ଘଟଣା କେମିତି କୁହନ୍ତୁ? ଆମେ ଜାଣିବାକୁ ପାଇଲୁ 2 ଦିନ ତଳେ ଏଠିକାର ମଧ୍ୟାହ୍ନ ଭୋଜନ ଚାଉଳ କିଛି ବିକ୍ରି ହେଇଛି। ଗ୍ରାମବାସୀମାନେ ତାଙ୍କର ଧରିଛନ୍ତି। ଏଗୁଡ଼ା ଛୁଆଙ୍କର ଖାଇବା ଚାଉଳ, ଛୁଆଙ୍କର ମିଲ୍, ଏଗୁଡ଼ା ତ ବିକିବା କଥା ନୁହେଁ, ବହୁତ ବଡ଼ ଅପରାଧ। ସିଏ ଯଦି ବିକିଛନ୍ତି, ତାଙ୍କ ଉପରେ ତାଙ୍କର ଉପରିସ୍ଥ ଅଧିକାରୀ ଆସିକି ତାଙ୍କ ତଦନ୍ତ କରି ତାଙ୍କୁ ଯଥାଶୀଘ୍ର ତାଙ୍କୁ ଦଣ୍ଡ ମିଳୁ। କିନ୍ତୁ ସ୍କୁଲରୁ ଏମିତି ବନ୍ଦ ନ କରି ସ୍କୁଲ ଚଲୁ, ଛୁଆମାନେ ତାଙ୍କର ପାଠ ପଢ଼ନ୍ତୁ, ତାଙ୍କ ଖାଇବା ଠିକ୍ ଟାଇମ୍ରେ ମିଳୁ। କି ନାଁଟା କ'ଣ କହିବେ? ଯୁଧିଷ୍ଠିର ମଲ୍ଲିକ। ଏ ବିଦ୍ୟାଳୟରେ ଆମେ ଯଦି ଧାରଣା ବସୁଛନ୍ତି, ପିଲାମାନେ ବାହାରେ ପାଠ ପଢୁଛନ୍ତି, କ'ଣ ଘଟଣା ଟିକେ କୁହନ୍ତୁ? ଗତ ଶନିବାର ଦିନ ପିଟିଏ ମିଟିଂ ପରେ ପରେ ଆମେ ଜାଣିବାକୁ ପାଇଲୁ ଯେ ଆମ ସ୍କୁଲରୁ ପ୍ରଧାନ ଶିକ୍ଷକ ସାରିପୁତ ଟୁଡୁ ଅକ୍ଟୋବର ମାସରେ ବିକିଛନ୍ତି 10 କୁଇଣ୍ଟାଲ ଚାଉଳ ଏବଂ ଏଇ ଜାନୁଆରୀ ମାସରେ ବିକିଛନ୍ତି 10 କୁଇଣ୍ଟାଲ। ତାପରେ ତାଙ୍କୁ ପଚାରିଲା ପରେ ସେ ମଧ୍ୟ ମାନିଗଲେ। ମାନିଗଲା ପରେ ଆମେ ବିଓ ସାର୍ଙ୍କୁ କହିଥିଲୁ। ତାପରେ ସାରିପୁତ ସାର୍ ମଧ୍ୟ ଆମକୁ ସ୍ୱୀକାରୋକ୍ତି ଲେଖି ଦେଇଥିଲେ। ଗତ ସୋମବାର ଦିନ ଏକ ବୈଠକ ବସିବାର ଥିଲା, କିନ୍ତୁ ସେଇ ଦିନରୁ ସିଏ ଫେରାର। ବିଓ ସାର୍ଙ୍କୁ ଜଣାଇଲା ପରେ ମଧ୍ୟ, ଲିଖିତ ଦେଲା ପରେ ମଧ୍ୟ ଅଦ୍ୟାବଧି କିଛି ବୁଝୁନାହାନ୍ତି। ତେଣୁ ଆମେ ୟାର ତଦନ୍ତ ପାଇଁ ବସି ରହିଛୁ। ଅଫିସରମାନେ ଆସିକି ଏଇଠି ବୁଝନ୍ତୁ, ଏଇଠି ଏ କଥାର ହେଉଛି ବିଚାର କରନ୍ତୁ। କି ଆପଣଙ୍କ ନାଁଟା କୁହନ୍ତୁ ଆଜ୍ଞା? ମୋ ନାଁ ଜୟନ୍ତ କୁମାର ମଣ୍ଡଳ। ଯୋଉ ବିଦ୍ୟାଳୟରେ ଆମ ପିଲାମାନେ ବାହାରେ ପଢୁଛନ୍ତି, ଆପଣମାନେ ଧାରଣା ବସୁଛନ୍ତି, କ'ଣ ଘଟଣା ଟିକେ କୁହନ୍ତୁ? ଘଟଣା ଆଜ୍ଞା, ଆମର ହେଡ଼ମାଷ୍ଟର ଯିଏ ଅଛନ୍ତି ସାରିପୁତ ଟୁଡୁ, ସିଏ ଚାଉଳ 20 କୁଇଣ୍ଟାଲ ଚାଉଳ ବିକ୍ରି କରିଛନ୍ତି ବୋଲି ସ୍ୱୀକାର କରିଛି କି ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଏବଂ ସିଏ ଏପରି ଭୁଲ କରିବେ ନାହିଁ ବୋଲି ଗୋଟେ ସୋମବାର ଦିନ, ଗତ ସୋମବାର ଦିନ 10ଟା ବେଳେ ମିଟିଂରେ ଉପସ୍ଥିତ ରହି ଏହାର ସୁସ୍ଥ ସମାଧାନ କରିବେ ବୋଲି ସେ ସ୍ୱୀକାର କରିଥିଲେ। କାହିଁକି ଚାଉଳ ବିକିଲେ, କାହିଁକି? କାହିଁକି ବିକିଲେ ସେ କଥା ମୁଁ ଆଉ କେମିତି କହିବି? ସିଏ କହିବେ କାହିଁକି ବିକିଲେ, କାହା ଅନୁମତିରେ ବିକିଲେ, କ'ଣ କଲେ। ସିଏ ତ କହିଥିଲେ, କିନ୍ତୁ ସୋମବାର ଦିନ ଆମେ 10ଟା ବେଳେ ପହଞ୍ଚିଲା ବେଳେ ଏଠି ସ୍କୁଲରେ ସିଏ ଆସିନାହାନ୍ତି କି ଗତକାଲି ବି ଆସିନାହାନ୍ତି, ଆଜି ବି ଆସିନାହାନ୍ତି। ବାଧ୍ୟ ହେଇ ସିଏ ନ ଆସିବା ଯୋଗୁଁ ଆମ ଅନୁଷ୍ଠାନର ପିଲାଙ୍କର ଖାଦ୍ୟକୁ ଏ ପ୍ରକାର ମାନେ ଖାଇଯାଉଥିବା ଆମେ ଅନୁଭବ କରି ଆମେ ସେଇଥିପାଇଁ ଏଠି ବିଦ୍ୟାଳୟରେ ଆନ୍ଦୋଳନ କରୁଛୁ ଯେ ଏହାର ସୁସ୍ଥ ସମାଧାନ ହଉ, ପ୍ରକୃତ ଦୋଷୀ ଦଣ୍ଡ ପାଉ ଏବଂ ଆମକୁ ନ୍ୟାୟ ମିଳୁ।